ପଖାଳ ଭାତ ବା ପାଣି ଭାତ ସମସ୍ତଙ୍କର ପ୍ରିୟ। ଏଇ ପଖାଳ ଭାତ ସେ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ। ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଖାଳରେ ଖାଇବା ପାଇଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା ଆଜିର এই ରେସିପି। ଏଠି ଦେଖନ୍ତୁ ମୁଁ କିଛି ପରିବା କାଟି ନେଇଛି। ତା ସହିତ ଅଛି ଶାଗ ଭଜା, କଖାରୁ ଫୁଲ ଭଜା ଏବଂ ମିକ୍ସ ଭଜା, ବିଟ୍, ଗାଜର, ଆଳୁ, ଫୁଲକୋବି, ମଟର ଛୁଇଁ ତାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଅଛି ବାଇଗଣ ଭଜା, ବଡ଼ ସାଇଜର ବାଇଗଣ ତାକୁ ଗୋଲ କରି କାଟି ନେଇଛି। ଅଛି କଲରା ଭଜା, ତା ପାଇଁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି। ଟମାଟୋ ପୋଡ଼ା, ଆଳୁ ଚକଟା। ଏବେ ଏଇ ବାଇଗଣ ଏବଂ କଲରାରେ ଲୁଣ ହଳଦୀ ଆଗ ଗୋଳେଇ ନେବା। ପକେଇ ନେଲି ଲୁଣ, କଲରାରେ ମଧ୍ୟ ପକେଇ ନେବା। ଏବେ ହଳଦୀ ପାଉଡର ମଧ୍ୟ ପକେଇ ନେବି। ପକେଇ ନେଲି। ଏବେ ବାଇଗଣରେ ଅଳ୍ପ ଟିକେ ଲଙ୍କା ପାଉଡର ପକେଇ ନେବା। ବାସ୍, ଏବେ ଭଲ ଭାବରେ ସବୁ ଯାକ ଗୋଳେଇ ନେବି। ଏ ଲୁଣ ହଳଦୀ ଗୋଳେଇ ଭାଜିବା ଦ୍ୱାରା ତେଲଟା ଆମର କମ୍ ଖର୍ଚ୍ଚ ହେବ। ଭଲ ଭାବରେ ଲଗେଇ ନେଲି, ଦେଖନ୍ତୁ ରେଡି ହେଇଗଲାଣି। ଏବେ ଏହାକୁ ସାଇଡ୍ କରିନେବା। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ମଧ୍ୟ ଲାଗି ହେଇଯାଇଛି। ଏବେ ଗୋଟେ ବ୍ୟାଟର ମୁଁ ପ୍ରସ୍ତୁତ କରିନେବି। ଗୋଟେ ବାଉଲରେ 2 ଚାମଚ ବେସନ ଏବଂ 1 ଚାମଚ ଚାଉଳ ଚୁନା, ଅରୁଆ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଅଳ୍ପ ଟିକେ ଅଦା ଛେଚା, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁ ଯାକ ଭଲ ଭାବରେ ଆଗ ମିଶାଇ ନେବା। ଆ ଦେହରେ କିନ୍ତୁ ଜମା ମୁଁ ପାଣି ଦେବିନି। ଏବେ କଖାରୁ ଫୁଲ ଭଲ ଭାବରେ ଧୋଇ ନେଇଛି, ତାକୁ ଟିକେ ଚକଟି ନେବା। ରେଡି ହେଇଗଲାଣି। ଏବେ ଏହାକୁ ସାଇଡ୍ କରିନେବା। ଏବେ ଏଇ କଲରା ବଡ଼ ଜାଗାରେ ମୁଁ ଢାଳି ନେଲି। ଏବେ ଆଗ ଧୋଇ ନେବାକୁ ପାଣି ଦେଇକିରି। ଏବେ ଏହାକୁ ଛାଣି ନେବା। ଗୋଟେ ଛଣା ରଖିଛି, ତାରି ଉପରେ ଢାଳି ନେବା, ଏକ୍ସଟ୍ରା ପାଣିଟା ବାହାରିଯିବ। ପ୍ଲେଟ୍କୁ ମଧ୍ୟ ବାହାର କରିନେଲି। ଏବେ ଗ୍ୟାସରେ ମୁଁ ଅଲରେଡ଼ି କଡ଼େଇ ବସାଇ ନେଇଛି, ଦେଇଦେଇଛି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ବାଇଗଣ ଯାକ ଭାଜି ନେବା। ଏବେ କଭର କରିନେବା। ଆଉ ଥରେ ଗୋଳେଇ ନେବେ। ପୁଣି ତାକୁ କଭର କରିନେବେ। এইଭଳି ଭାବରେ 2-3 ଥର କିନ୍ତୁ ମୁଁ ମଝିରେ ମଝିରେ এইଭଳି ଭାବରେ ଓଲଟେଇ ନେବି ଏବଂ କଭର କରିନେବା। ଦେଖନ୍ତୁ ବାଇଗଣ ଭଜା କିନ୍ତୁ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେଇ କଡ଼େଇରେ ଦେଇଦେବି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ 1/2 ଟେବୁଲ ସ୍ପୁନ୍ ଜିରା ଭଲ ଭାବରେ ଫୁଟିଲା ପରେ ଏବେ ମିକ୍ସ ଭଜା ଭାଜି ନେବା। ଢାଳି ନେଲି, ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡର ପକେଇ ନେବେ। ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ଏବେ କଭର କରିନେବା। ଏବେ ଯେଉଁ ମିଶ୍ରଣଟା ମୁଁ ରେଡ଼ି କରି ରଖିଥିଲି ତାରି ଉପରେ ଢାଳି ନେବା କଖାରୁ ଫୁଲ। ଭଲ ଭାବରେ ଗୋଳେଇ ନେବା। ଜମା ବି ପାଣି ଲାଗିବନି। ଅଲରେଡ଼ି କଖାରୁ ଫୁଲରୁ କିନ୍ତୁ ପାଣି ବାହାରିବ। ଦେଖନ୍ତୁ ଇଏ କିନ୍ତୁ ଆମର ହେଇଗଲାଣି। ଭଲ ଭାବରେ ଗୋଳେଇ ନେଲି, ପାଣି ବି ବାହାରି ଯାଇଛି। ଏବେ ଗ୍ୟାସରେ ଅଲରେଡ଼ି ବସାଇ ନେଇଛି ତାୱା। ଦେଇଦେବା 2 ଚାମଚ ତେଲ। ଭଲ ଭାବରେ ତେଲ ତାୱାରେ ଲଗାଇ ନେବା। ଏବେ ବରା ଯାକ ଭାଜି ନେବେ। ଗୋଟି ଗୋଟି କରି ବସାଇ ନେବା। ଦେଖନ୍ତୁ ସବୁ ଯାକ ମଧ୍ୟ ମୁଁ ବସାଇ ନେଲି। ଏବେ ଓଲଟେଇ ନେବା ଗୋଟେ ସାଇଡ୍କୁ। ଆର କଲର୍ଟା ଦେଖନ୍ତୁ ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଏଭଳି ଭାବରେ ଟିକେ ପଖାଳ ଖାଇବାକୁ ତ ପଡ଼ିବ, ନହେଲେ କିନ୍ତୁ ପେଟ ଗରମ ହେଇଯିବ।
आज किंतु आम खराबेले पखाल ही खिया हेबा। कलरारे 1 चामच कॉर्नफ्लोर पकई नेले ताकू भल भाव गोले नेबे। एबे कखारु फूल भजा हमर रेडी हेलानी ताकू मते बाहर कर नेबे। से तावारे बसई नेबे। कलर आउ किंतु म तेल पकईनी सेई तेल ही अछि। सब जाक कलर ए भल भाव भाजी नेबा। मंजी जाक भीतर रखी नेले एबे कवर कर नेबे। आरे भीतर देखंतु सब जाक आइटम कित हमर पाखापाखि रेडी हो गलानी। बैगण भजा, कखारु फूल भजा, साग भजा, मिक्स भजा, कलरा भजा, टमाटो पोड़ा एवं आलू। एबे बाड़ी नेबा पखाल, आलू चकटा, टमाटो चकटा, कलरा भजा, मिक्स भजा, बैगण भजा, साग भजा, कखारु फूल भजा, लूण कंचा लंका साइड रखी नेबा पांपड़। ये किंतु हमर प्रस्तुत हो गला आजिर पखाल कंसा रेसिपी। आजिर भिडियोटी आपण मानकु केमिति लागिला कमेंट करबा को जमा भी भूलिबेनी। आउ जदि भिडियोटी भल लगे लाइक करिवे, शेयर करिवे एवं सब्सक्राइब करिवे। एमिति आउरी नुआ नुआ नोटिफिकेशन पाइबा पई पाखरे थिबा बेल आइकन को क्लिक करिवे। ताहेले आज पई रहुची, पुणी देखा हबो आउ एक नुआ भिडियो रे। भलरे रुहंतु, सुस्थ रे रुहंतु। नमस्कार।